ଆଜିର କବିତା ହେଉଛି ପିଙ୍ଗଳାର ଅଭିସାର। କ'ଣ? ପିଙ୍ଗଳାର ଅଭିସାର। ଏ ଯେଉଁ ପିଙ୍ଗଳାର ଅଭିସାର କବିତା ଯଦି ଆମେ ପଢ଼ିବା, ଏଠାରେ ପିଙ୍ଗଳା ଯିଏ ଅଛି, ଏହାର ନାଁ ହେଉଛି ପିଙ୍ଗଳା। ଏ ଚିତ୍ର ଦେଖୁଛ ଟିକେ, ହଁ କି ନାହିଁ? ଏହାର ନାଁ କ'ଣ? ପିଙ୍ଗଳା। ଏଠାରେ ଗୋଟିଏ ନାରୀ ପୂର୍ବରୁ କ'ଣ କରୁଥିଲା କି ବେଶ୍ୟା ଜୀବନ କାଟୁଥିଲା। ବୁଝିହେଲା? ବେଶ୍ୟା ଜୀବନ କହିଲେ କ'ଣ କି ଅନେକ ପୁରୁଷମାନଙ୍କ ସହିତ ଯିଏ ସମ୍ପର୍କ ରଖୁଛି, ତାକୁ ଆମେ କହୁଛେ ବେଶ୍ୟା। ପରବର୍ତ୍ତୀ ସମୟରେ ସେ କ'ଣ ହେଇଛି? ସେଇ କଳୁଷିତ ଜୀବନକୁ ପରିତ୍ୟାଗ କରି, ଛାଡ଼ି ଦେଇକି କ'ଣ କରିଛି? ସେ ଈଶ୍ୱରଙ୍କୁ ଅନୁସନ୍ଧାନ କରିଛି। କ'ଣ କରିଛି? ଈଶ୍ୱରଙ୍କୁ ଅନୁସନ୍ଧାନ କରିଛି। ଅର୍ଥାତ୍ ଆମେ ଏହା ବୁଝିବା କି ଏଠାରେ ଆଧ୍ୟାତ୍ମିକ କବିତା କହିପାରିବା ଏହାକୁ। କେମିତି ଜଣେ କଳୁଷିତ ଜୀବନକୁ ପରିତ୍ୟାଗ କରି ଆଧ୍ୟାତ୍ମିକ ପଥରେ ଅଗ୍ରସର ହୋଇଛି, ସେ ବିଷୟରେ ଜାଣିବା। ବୁଝିଲେ? ଏଇ କବିତାର ମେନ୍ ପର୍ପଜ୍ ହେଉଛି ଏଇଟା। ହେଲା, ଦେଖ, ଏ ଯେଉଁ ପିଙ୍ଗଳାର ଅଭିସାର କବିତାକୁ ଯଦି ଆମେ ଦେଖିବା, ଏଇ କବିତାର କବି କିଏ? ରାଧାମୋହନ ଗଡ଼ନାୟକ। ଆର କବି ପରିଚୟ ଟିକେ ଦେଖ। କବିତାର କବି ହେଉଛନ୍ତି କିଏ? ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ଯିଏ, ଏ ଜନ୍ମ କେବେ ହେଇଥିଲେ? 1911 ମସିହାରେ ଜନ୍ମ ହେଇଥିଲେ। କେବେ ଜନ୍ମ ହେଇଥିଲେ? 1911 ମସିହାରେ ଜନ୍ମ ହେଇଥିଲେ। ଆଉ ତାଙ୍କର ଦେହାନ୍ତ ହେଇଥିଲା କେବେ? 2000 ମସିହା। କେବେ ଦେହାନ୍ତ ହେଇଥିଲା? 2000 ମସିହା। ବୁଝିଲା? ଏ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ବୁଝିପାରିଲ? ଜନ୍ମ କେବେ ହେଇଥିଲେ? 1911ରେ। ଆଉ କେଉଁଠାରେ ଜନ୍ମ ହେଇଥିଲେ? କଲଣ୍ଡାପାଳ ଗ୍ରାମରେ। ହେଲା, ଅନୁଗୁଳ ଠାରେ ସେ କଲଣ୍ଡାପାଳ ନାମକ ଗ୍ରାମରେ ସେ ଜନ୍ମ ହେଇଥିଲେ। ତାଙ୍କର ରଚନା ସମ୍ଭାର କ'ଣ ଥିଲା? ସେ କ'ଣ କ'ଣ ରଚନା କରିଥିଲେ? ସେ କ'ଣ କ'ଣ ରଚନା କରିଥିଲେ? ଦେଖ, ଏଠି ଯେଉଁ ରଚନା ବା ସୃଷ୍ଟି ସମ୍ଭାର ଅଛି, ଆକୁ ରଚନା ସମ୍ଭାର ବୋଲି କୁହାଯାଉଛି ବା ତୁମେ ସୃଷ୍ଟି ସମ୍ଭାର ବି କହିପାରିବ। ବୁଝିଲା? ଏଇ ରଚନା ସମ୍ଭାର ଗୁଡ଼ିକ ମଧ୍ୟରେ କ'ଣ ଥିଲା? ଏଇଟା ମୁଁ ଯେମିତି ଲେଖିଛି ସେ ଆକାରରେ ମନେ ରଖ, ତୁମକୁ ଇଜି ହେବ। ଏଇଟା ମୁଁ ଯେମିତି ଲେଖିଛି ସେ ଆକାରରେ ୟାକୁ କ'ଣ କରିବ? ମନେ ରଖିବ। କେମିତି? କାବ୍ୟ ନାୟିକା ଉତ୍କଳିକା। କୁହ ସମସ୍ତେ, କାବ୍ୟ ନାୟିକା ଉତ୍କଳିକା। କାବ୍ୟ ନାୟିକା ଉତ୍କଳିକା, କୌଶରିକା ସ୍ମରଣିକା, କୌଶରିକା ସ୍ମରଣିକା, ଧୂସର ଭୂମିକା। ବୁଝିହେଲା କ'ଣ କହିଲି? କାବ୍ୟ ନାୟିକା ଉତ୍କଳିକା, ସ୍ମରଣିକା, ଧୂସର ଭୂମିକା, କୌଶରିକା। ବୁଝିହେଲା କ'ଣ କହିଲି? କାବ୍ୟ ନାୟିକା ଉତ୍କଳିକା, କାବ୍ୟ ନାୟିକା ଉତ୍କଳିକା, କୌଶରିକା ସ୍ମରଣିକା, ଧୂସର ଭୂମିକା। ବୁଝିହେଲା? ସେମିତି ସେ ଶାମୁକାର ସ୍ୱପ୍ନ ଲେଖିଥିଲେ। କ'ଣ ଲେଖିଥିଲେ? ଶାମୁକାର ସ୍ୱପ୍ନ ଲେଖିଥିଲେ, ମୌସୁମୀ ଲେଖିଥିଲେ, ପଶୁପକ୍ଷୀଙ୍କର କାବ୍ୟ ଲେଖିଥିଲେ, ସୂର୍ଯ୍ୟ ଓ ଅନ୍ଧକାର ଲେଖିଥିଲେ, ସେମିତି ଅବାଚିର ତାରା ଲେଖିଥିଲେ, ଆଉ ହୀରାଖଣ୍ଡର ଗାଥା ଗୁଡ଼ାଏ ଲେଖିଥିଲେ ସେ। ବୁଝିହେଲା କି ନାହିଁ? କିନ୍ତୁ ତୁମେ ଇଜିଲି ମନେ ରଖିପାରିବ ଏତେ ପର୍ଯ୍ୟନ୍ତ। କ'ଣ? କାବ୍ୟ ନାୟିକା ଉତ୍କଳିକା, କୌଶରିକା ସ୍ମରଣିକା ଆଉ ଧୂସର ଭୂମିକା, ଶାମୁକାର ସ୍ୱପ୍ନ ହେଲା, ସେମିତି ସୂର୍ଯ୍ୟ ଓ ଅନ୍ଧକାର, ଆଉ କ'ଣ ଲେଖିଥିଲେ କି ପଶୁପକ୍ଷୀର କାବ୍ୟ ଲେଖିଥିଲେ, ମୌସୁମୀ ଲେଖିଥିଲେ, ହୀରାଖଣ୍ଡର ଗାଥା ଲେଖିଥିଲେ ଆଦି। ତାଙ୍କର କ'ଣ ଥିଲା? ସୃଷ୍ଟି ସମ୍ଭାର ଥିଲା। ସେ ଏଗୁଡ଼ାକ ଲେଖିଥିଲେ। ବୁଝିଲା? ଏଗୁଡ଼ାକ ରଚନା କରିଥିଲେ। ଦେଖ, ଅନୁବାଦ ଯଦି ଆମେ ଦେଖିବା, ସେ କ'ଣ ଅନୁବାଦ କରିଥିଲେ? ମେଘଦୂତ। କ'ଣ ଅନୁବାଦ କରିଥିଲେ? ମେଘଦୂତ ବୋଲି ଗୋଟେ ଥିଲା, ତାକୁ ଅନୁବାଦ କରିଥିଲେ। ସେମିତି ସରାବ ରୁସ୍ତମ, ମେଘଦୂତ ଆଉ ସରାବ ରୁସ୍ତମକୁ ସେ ଅନୁବାଦ କରିଥିଲେ। ତାଙ୍କର ଅନୁବାଦ ଏଗୁଡ଼ାକ ଥିଲା, ମେଘଦୂତ ଆଉ ସରାବ ରୁସ୍ତମ। ଗଦ୍ୟ ଥିଲା ଏଇଟା ତୁଳସୀ ସ୍ତବକ ଓ ରାଧାନାଥ, ଆଉ ତାଙ୍କର ଓଡ଼ିଆ ଛନ୍ଦ, ଏଗୁଡ଼ାକ ତାଙ୍କର କ'ଣ ଥିଲା? ଗଦ୍ୟ ଥିଲା। ଏତିକି ବୁଝିପାରିଲ? ଏତିକି ନା ବୁଝିହେଲା ନାହିଁ? ଅର୍ଥାତ୍ ଆମେ ଯଦି କହିବା, ଏଠାରେ ଲେଖକ ବୋଲି ଆମେ କହିପାରିବା ନାହିଁ, ଏଠାରେ କବି ବୋଲି ଆମେ ଆକୁ କହିବା। କ'ଣ କହିବା? କବି ବୋଲି କହିବା। ଯେହେତୁ ଏଇଟା କ'ଣ କବିତା, ସେଥିପାଇଁ ଆମେ ୟାକୁ କବି ବୋଲି କହିବା। କିନ୍ତୁ ଏ କେବଳ କବିତା ଲେଖିଥିଲେ ସେୟା ନୁହେଁ, ଗୁଡ଼ାଏ ଜିନିଷ ସେ ରଚନା କରିଥିଲେ। ଆମେ ୟାକୁ ଲେଖକ ବୋଲି ବି କହିପାରିବା, ହେଲା, କବି ବୋଲି ବି କହିପାରିବା। କିନ୍ତୁ ସେ କେଉଁଠି ଜନ୍ମ ହେଇଥିଲେ? କଲଣ୍ଡାପାଳ ଗ୍ରାମର ଅନୁଗୁଳଠାରେ ଜନ୍ମ ହେଇଥିଲେ। ରଚନା ଯଦି ଦେଖିବା, କାବ୍ୟ ନାୟିକା ଉତ୍କଳିକା, ସେମିତି ସ୍ମରଣିକା, କୌଶରିକା, ଧୂସର ଭୂମିକା, ଶାମୁକାର ସ୍ୱପ୍ନ, ଅନ୍ଧକାର, ସୂର୍ଯ୍ୟ ଓ ଅନ୍ଧକାର, ହଁ କି ନାହିଁ? ସେମିତି ପଶୁପକ୍ଷୀର କାବ୍ୟ ହେଲା, ହୀରାଖଣ୍ଡର ଗାଥା, ଏଗୁଡ଼ାକ ସେ କ'ଣ କରିଥିଲେ? ତାଙ୍କର ସୃଷ୍ଟି ସମ୍ଭାର ଥିଲା, ସେ ରଚନା କରିଥିଲେ। ଏତିକି କ୍ଲିୟର ହେଲା? ବର୍ତ୍ତମାନ ଦେଖ, ବିଷୟରେ ଆଉ କିଛି ଜାଣିବା ତ ଆଧୁନିକ ଓଡ଼ିଆ କବିତାର ବା ଓଡ଼ିଆ ସାହିତ୍ୟ ଜଗତର ସେ ଜଣେ ଜଣାଶୁଣା କବି ଥିଲେ ବା ପ୍ରସିଦ୍ଧ କବି ଥିଲେ ବା ଲେଖକ ଥିଲେ। ବୁଝିଲା କି ନାହିଁ? ସାଧାରଣତଃ ଏଇ ଯେଉଁ ରାଧାମୋହନ ଗଡ଼ନାୟକଙ୍କର ଯଦି ଆମେ ରଚନା ଦେଖିବା, ସୃଷ୍ଟି ସମ୍ଭାର ଦେଖିବା, ତ ଓଡ଼ିଶାର ଇଏ କ'ଣ କରୁଛନ୍ତି କି ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ବୁଝିଲା କି ନାହିଁ, କୁ ଆଧାର କରି ସେ କ'ଣ କରିଛନ୍ତି, ତାଙ୍କର ସୃଷ୍ଟି ସମ୍ଭାର ଥିଲା। ଅର୍ଥାତ୍ ଆମେ ଏହା କହିପାରିବା କି ଓଡ଼ିଶାର ସଂସ୍କୃତି, ପରମ୍ପରା, ହେଲା, ସାହିତ୍ୟ, ଐତିହ୍ୟ ଆଦିକୁ ନେଇକି, ସେମିତି ଦେଶପ୍ରୀତି, ହେଲା, ଏସବୁ ଜିନିଷ ନେଇକି ସେ କ'ଣ କରିଥିଲେ, ତାଙ୍କର କବିତାରେ ସ୍ଥାନ ଦେଇଥିଲେ। ବୁଝିଲା କି ନାହିଁ? ସେ କ'ଣ, ସେ କବି ଗଡ଼ନାୟକ କ'ଣ କରିଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କ'ଣ ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଆଉ ଅତି ବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ, ଆଉ ପଦ୍ମଶ୍ରୀ ଉପାଧି ପାଇଥିଲେ। ଏତିକି ବୁଝିପାରିଲ? ଏତିକି ବୁଝିପାରିଲ ନା ନାହିଁ? ରାଧାମୋହନ ଗଡ଼ନାୟକ ଯିଏ ଥିଲେ, ସେ ଓଡ଼ିଆ ସାହିତ୍ୟ କବିତାର ଜଣେ ପ୍ରସିଦ୍ଧ କବି ଥିଲେ। ସେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପ୍ରକୃତି ଆଦିକୁ ନେଇକି ସେ କ'ଣ କରିଥିଲେ? କବିତା ରଚନା କରିଥିଲେ। ଦେଶପ୍ରୀତି ସମସ୍ତଙ୍କୁ ନେଇକି ସେ କବିତା ରଚନା କରିଥିଲେ। ବୁଝିଲା କି ନା? ସେ କ'ଣ କ'ଣ ଉପାଧି ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ, ଆଉ କ'ଣ ସେମିତି ଅତି ବଡ଼ି ଜଗନ୍ନାଥ ଦାସ, ହେଲା, ଆଉ ପଦ୍ମଶ୍ରୀ ଉପାଧି ପାଇଥିଲେ। ବୁଝିହେଲା? କ'ଣ କ'ଣ କହିଲି? କେନ୍ଦ୍ର ସାହିତ୍ୟ ଏକାଡେମୀ, ଅତି ବଡ଼ି ଜଗନ୍ନାଥ ଦାସ ଆଉ ପଦ୍ମଶ୍ରୀ ଉପାଧି। ମନେ ରହିଲା ଏତିକି? ବିଶେଷ କରି ମନେ ରଖିଥାଅ, ସେ କେବେ ଜନ୍ମ ହୋଇଥିଲେ, କେଉଁଠାରେ ଜନ୍ମ ହୋଇଥିଲେ, ଆଉ ତାଙ୍କର ସୃଷ୍ଟି ସମ୍ଭାର କ'ଣ ଥିଲା, ଆଉ ସେ କ'ଣ ଉପାଧି ପାଇଥିଲେ। ବୁଝିଲା? ଏଇ ତିନିଟା ଜିନିଷ କ'ଣ କି ସାହିତ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଦର ମଲ୍ଟିପୁଲରେ ପଚାରିପାରେ, ନହେଲେ ତୁମକୁ ତ ସାରାଂଶରେ ଯେତେବେଳେ ଲେଖୁଛ ବା ଆମେ କବିତାରେ ଯେଉଁ ସାରମର୍ମ ଯେତେବେଳେ ଲେଖିବା, ପିଙ୍ଗଳ ଅଭିସାର କବିତାର ଯେଉଁ ସାରମର୍ମ ଯେତେବେଳେ ଲେଖିବା, ଏ ଜିନିଷ ତୁମକୁ ଦରକାର ହେବ।